नमस्कार अजित बेहरा कॉर्पोरेटर बड़गड़ा आज माँ लक्ष्मी वार्षिक उत्सव मानते केते वर्ष ये हूँ राजधानी कंचा परिवा जो परिवा संघ अच्छी अष्टम वार्षिक महालक्ष्मी संघ ନିଶ୍ଚିତ ରୂପେ ମହାଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପତ୍ତି ବୈଭବର ସୁଖ ସମୃଦ୍ଧିର ଠାକୁରାଣୀ। ସମସ୍ତଙ୍କର ଇଚ୍ଛା ଆମ ଘରେ ଲକ୍ଷ୍ମୀ ରୁହନ୍ତୁ, ତେଣୁକରି ସେଇ ଲକ୍ଷ୍ମୀଙ୍କୁ ଏମାନେ ଆଠ ବର୍ଷ ଧରି ଯେଉଁ ଆହ୍ୱାନ କରୁଛନ୍ତି, ପୂଜା କରୁଛନ୍ତି, ଅନ୍ନପ୍ରସାଦର ଯେଉଁ ବ୍ୟବସ୍ଥା ରଖିଛନ୍ତି ଭକ୍ତମାନଙ୍କ ପ୍ରତି, ସନ୍ଧ୍ୟା ଆରମ୍ଭ ହୋଇଗଲାଣି ଦେଖୁଥିବେ, ପ୍ରାୟତଃ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି, ଖୁସିରେ ଯାଆନ୍ତି। ଲୋକ ଭକ୍ତମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଏ ରାଜଧାନୀ କଞ୍ଚା। ବଜେଟ୍ ଭକ୍ତମାନଙ୍କ ଦ୍ୱାରା ଚାଲେ, ଆଜି ପାଞ୍ଚଶହ ଲୋକ ଖାଉଛନ୍ତି, ଆଜିର ବଜେଟ୍ ଅଲଗା ରହିବ, କାଲି ପାଞ୍ଚ ହଜାର ଲୋକ ଖାଇବେ, କାଲିର ବଜେଟ୍ ଅଲଗା ରହିବ, ତେଣୁକରି ବଜେଟ୍ ସେମିତି ନାହିଁ, କିଛି ନାହିଁ, ମାଆଙ୍କର ଆଶୀର୍ବାଦରୁ ଆଜି ଚାଲିଛି, ଆଗକୁ ବି ଚାଲିବ। ନିଶ୍ଚିତ ରୂପେ ଆମର ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି, ଆଠ ବର୍ଷର ଅଭିଜ୍ଞତା ଭିତରେ ଆମେ ଦେଖିପାରୁଛୁ ଯେଉଁଠି ଗହଳି ହେଉଛି, କିପରି ଗହଳିକି ଟିକେ ଶୃଙ୍ଖଳିତ ଭାବରେ ଆମେ ଲୋକମାନଙ୍କୁ ପ୍ରସାଦ ସେବନ କରାଇପାରିବୁ, ସେ ବ୍ୟବସ୍ଥା ରହିଛି। ହଁ ଭାଇ, ପ୍ରାୟତଃ ଆଠ ଦିନରେ ଚାଲିବ, ସାତ ଦିନ ଯାହା ଅଛି ଆପଣମାନେ ଦେଖିବେ, ଶୃଙ୍ଖଳିତ ଭାବରେ ପ୍ରସ୍ତୁତି ହେଇଛି, ଆଠ ବର୍ଷ ହେଲା ଚାଲିଛି ଆଉ ସେମିତି ଚାଲି ରହିବ। ଭସାଣିଟା କାଲି ଯେମିତି ବାଜା ହରିକା ବାଜିବ ଏମିତି। ଧନ୍ୟବାଦ। ନମସ୍କାର, ମୁଁ ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର ଦିଲ୍ଲୀପ କୁମାର ସ୍ୱାଇଁ। ଏକ ନମ୍ବର ଲକ୍ଷ୍ମୀ ପୂଜା କହିଲେ ମୋ ବଡ଼ ଭାଇ ଯିଏ କବିରାଜ ସ୍ୱାଇଁ ଯେ କଞ୍ଚା ପରିବାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଓ ସ୍ୱର୍ଣ୍ଣମହଲର ପ୍ରଯୋଜକ ଅଛନ୍ତି, ଆଉ ସମୁଦ୍ର ଏଇଟା ହେଲେ ଆମର ଦୀର୍ଘ ବାଇଶ ତେଇଶ ବର୍ଷ ହେଲେ, ଆଜି ମିନିମମ୍ କୋଡ଼ିଏ ହଜାର ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ ଅଛି, ଭଲ୍ୟୁଣ୍ଟର ଅଛନ୍ତି, ଓଜା ଭରିକା ସବୁ ଟିମ୍ ଅଛନ୍ତି, ଅନେକ ରିଏପି ପ୍ରସାଦ ଶୃଙ୍ଖଳିତ ଭାବରେ ଖାଉଛନ୍ତି। ତା'ପରେ ଆମର କାଲି ଭସାଣୀ କାର୍ଯ୍ୟକ୍ରମ ରଖାହେଇଛି। ଆଉ ସାଂସ୍କୃତିକ କାର୍ଯ୍ୟ ଆମର ପ୍ରତିବର୍ଷ ଆମର ପାଲା କରାହେଉଛି, ଆଉ ସବୁ ପରମ୍ପରା ପାଲା ଦଶକାଟିଆ ଓ ଆମର ଇଏ ସଂକୀର୍ତ୍ତନ ଘୋଡ଼ା ନାଚ ଏ ବିଭିନ୍ନ ପ୍ରକାର ପରମ୍ପରା ଲୋକମାନେ ଯେଉଁ ଭୁଲିଯାଉଛନ୍ତି ସେଗୁଡ଼ା ଆମେ ଆହ୍ୱାନ କରୁଛୁ। ପ୍ରତିବର୍ଷ ଏ ବର୍ଷ ଗେଟ୍ ବହୁତ ଲାଇଟ୍ ଗେଟ୍ ଭଲ ହେଇଛି, ମାଆଙ୍କ ମନ୍ଦିରଟା ଦେଖୁଛନ୍ତି ବହୁତ ଡେକୋରେସନ୍, ମାଆଙ୍କର ମୂର୍ତ୍ତି ହେଇଛି, ତା'ର ପାଲାବାଲା ଯିଏ ଆମର ପ୍ରସିଦ୍ଧ ଯେଉଁ ପାଲାବାଲା ସେମାନେ ଆସିଛନ୍ତି ଆଜି ପରିବେଷଣ କରିବେ। ନାଇଁ ଓଲି ପାଲା ସଂକୀର୍ତ୍ତନ ଏଇ ଟାଇପ୍ର କରାହେଉଛି ଆମର। କବିରାଜ ପ୍ରଧାନ ମହାସଂଘର ସମ୍ପାଦକ। ଆଜ୍ଞା ଆଜ୍ଞା, ନୀତିକାନ୍ତି ତ ଆଜ୍ଞା ତାଙ୍କର ନନା ନୀତିକାନ୍ତି, ତାଙ୍କ ନିୟମ ଅନୁସାରେ ସେ ତାଙ୍କର କରିବେ। ଆମର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଅଛି, ଆମର କୋଡ଼ିଏ ହଜାରରୁ ଉର୍ଦ୍ଧ ଲୋକ ପାଇଁ ଅନ୍ନପ୍ରସାଦ ହେଇଛି, ଆମେ ଦିନ ଦୁଇଟାରୁ ଆରମ୍ଭ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ରାତି ବାରଟା ପର୍ଯ୍ୟନ୍ତ ଆମେ ପ୍ରୋଭିଜନ ରଖିଛୁ ଲୋକମାନଙ୍କୁ। ପାଞ୍ଚ ଦିନ କାଳ ଚାଲିଛି ଆଜ୍ଞା, ଆସନ୍ତାକାଲି ଆମର ଭସାଣୀ ଅଛି। ଆଜ୍ଞା ଆଜ୍ଞା, ସେ ପ୍ରଶାସନର ଆଜ୍ଞା ଯାହା ଗାଇଡ଼ଲାଇନ୍ ଅଛି ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିଛୁ। ଆମେ ବାହାରେ ରାସ୍ତାଘାଟ ଉପରେ ଆମର ପ୍ରଶାସନ ନାହିଁ, ଆମେ ଆମରି ମାର୍କେଟ ଏରିଆଟାକୁ ବୁଲେଇ ଏକ ନମ୍ବର ଏରିଆ ବୁଲେଇ ଆମେ ନେଇକରି ତାକୁ ବିସର୍ଜନ କରୁଛୁ। ବଜେଟ୍ ଆଜ୍ଞା ଏଥିରେ ଆମର ଦଶଟା ବାରଟା ସଂଘ ଅଛି, ଆମ ସଂଘ ଆମେ କେବେ ବାହାର କାହାଠାରୁ କଲେକ୍ସନ କିଛି କରାଉନାହୁଁ, ଆମ ସଂଘଠାରୁ କଲେକ୍ସନ କରି ତାଙ୍କ ଉତ୍ସାହ ସହକାରେ କାହା ମନରେ ଦୁଃଖ ଦେଇ ସେମିତି କିଛି ଆମେ ପୂଜା କରିପାରିବାନି ଆଜ୍ଞା, କାହାଠାରୁ ଦୁଃଖ ଦେଇ କାହାକୁ ଆମେ ଦାନ କରିବାର କିଛି ମାନି ନଥାଏ, ତେଣୁକରି ନିଜେ ସେଇଟା ଆମ ଭିତରେ ଆମେ ଆଲୋଚନା କରିକି ତାକୁ ଶୁଭେଚ୍ଛା ବାର୍ତ୍ତା ଆଜ୍ଞା। ଏଇ ଯେଉଁ ଅନ୍ନପ୍ରସାଦ ଆମେ କରିଛୁ ଆମ ମନ ଭିତରେ ଅଛି, ଯେମିତି ମାନବ ଧର୍ମ ମାଧବ ଧର୍ମ ଯେମିତି କୁହାଯାଉଛି ସେମିତି ଗୋଟେ ଅନ୍ନପ୍ରସାଦ ହେଇ ଯେତେ ଅଧିକରୁ ଅଧିକ ଲୋକ ଖାଇବେ ଆମକୁ ଆତ୍ମସନ୍ତୋଷ ଲାଭ କରିବ। କବିରାଜ ସ୍ୱାଇଁ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି। ଅଷ୍ଟମ ବାର୍ଷିକ ଆଠମ ବର୍ଷ
ଆମର ତୋରଣ ତ ହିସାବରେ ଜଗନ୍ନାଥଙ୍କର ଗୋଟେ ଇଏକୁ ନେଇକି ତିଆରି କରାଯାଇଛି ତୋରଣଟା। ଆମର ଆଉ ବି 9 ସଂଘ ଅଛି, ସେ ସଂଘ ମିଶିକି ସବୁ କରୁଛୁ। ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ, ମହାଜନ ସଂଘ, ଥଇଥାନ ସଂଘ, ତାରିଣୀ ସଂଘ, ବଣିକ ସଂଘ, ମହାବୀର ସଂଘ, ମହାବିନାୟକ ସଂଘ, ଫଳ ସଂଘ, ଲେମ୍ବୁ ସବୁ ମିଶିକି 9 ସଂଘ କରୁଛୁ। ପ୍ରତିଦିନ ଅତିଥି ଆସୁଛନ୍ତି, ପ୍ରତିଦିନ 2,000-3,000 ଲୋକଙ୍କର ଖାଇବା ପିଇବା ହେଉଛି, ଆଉ ଆଜି 20,000 ଉର୍ଦ୍ଧ୍ୱ ଲୋକ ଖାଇବା ପିଇକି ପ୍ରଶାସନ କରାଯାଇଛି। ଆସିବେ ତ ସବୁ ଆଇନ ଆସିବେ, ମଧ୍ୟମ ଏମଏଲଏ ତ ଆମର ଅଛନ୍ତି ମୁଖ୍ୟ ଉପଦେଷ୍ଟା, ମଧ୍ୟମ ଏମଏଲଏ ରହିବେ ମାନେ 5 ଘଣ୍ଟା ରହିବେ, ଅନ୍ୟ ଅନ୍ୟ ଅତିଥିକି ସେ ସମ୍ବର୍ଦ୍ଧନା କରିବେ, ମନ୍ତ୍ରୀ ଆସିବେ, ଏମଏଲଏ ବି ଆସିବେ, ଆଉ ବିଏମ୍ସି ଆସିବେ, ପୋଲିସ ଅଫିସର ବଜାର କାର୍ଯ୍ୟକ୍ରମ ଆମର ଖାଲି 1 ନମ୍ବର ଭିତରେ ହେବ, ଆମର ବାହାରକୁ ଯାଇନି। ଆମର 5 ଦିନରେ ଆମର ପୂଜା ସାରୁ, ଯେହେତୁ ଏଇଟା ବ୍ୟବସାୟିକ ଅନୁଷ୍ଠାନ ଜାଗାଟା, ଏଣୁ ବ୍ୟବସାୟ କରିବା ପାଇଁ ଟିକେ ଅସୁବିଧା ହୁଏ, ଏଣୁ 5 ଦିନ ଆମର କରାଯାଏ। ଏଣୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପାଲା କରାଯାଏ, ଯେହେତୁ ଅନ୍ୟାନ୍ୟ ଜିନିଷ କରାଯାଇନି, ମାନେ କୌଣସି ଲେଖା ଟାଇପ୍ର କିଛି କରାଯାଇନି, ଏଣୁ ପୂଜାଟି ସୁରୁଖୁରୁରେ ହେବା ପାଇଁ ଆମେ ସବୁ ଚେଷ୍ଟା କରୁ। ସାଧାରଣ ବର୍ଗକୁ ଆମେ ସବୁବେଳେ ସଂସାରରେ ବାର୍ତ୍ତା ଦେବୁ, ମାଆଙ୍କ ଆଶ୍ରିତରେ ଚାଲନ୍ତୁ, ମାଆଙ୍କ ଆଶ୍ରିତରେ ଯିଏ ଚାଲିବ ସେ ଜୀବନ ସାରା ସୁଖମୟ ହେବ, ସୁଖରେ ସଂସାର ଚାଲିବ। ଜନସାଧାରଣଙ୍କର ଆଉ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ମୁଁ ବାର୍ତ୍ତା ଦେଉଛି, ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ସମସ୍ତେ ସାରା ଓଡ଼ିଶା ସଂସାର ଖୁସିରେ ଚଳନ୍ତୁ। Hello.